କେଡ଼େ ଲଜିକ୍ର କଥା ନା? ଥରେ ଚା ଥଣ୍ଡା ହେଇଗଲା ପରେ ସେକେଣ୍ଡ ଟାଇମ୍ ଗରମ କରି ପିଇଲେ ତା'ର ଆଉ ସ୍ୱାଦ କ'ଣ ଥାଏ? ସେମିତି ଥରେ ସମ୍ପର୍କ କଟିଗଲା ପରେ ଆଉ ସେ ସମ୍ପର୍କ କ'ଣ ଯୋଡ଼ିଲେ ଭଲ ଲାଗେ? ସେ ଫିଲିଙ୍ଗସ୍ କେବେ ଆସେନି। ଗୋଟେ ସମ୍ପର୍କ ଥରେ କଟିଗଲା ପରେ ସେ ଲୋକ ନେକ୍ସଟ ଟାଇମ୍ ଆସିକି ଯେତେବେଳେ ଗୋଡ଼ ଧରେ, ସମ୍ପର୍କ ଯୋଡ଼ିବାକୁ ଚାହେଁ, ସେ ସମ୍ପର୍କ ଆଉ ସମ୍ପର୍କ ଭଳିଆ ହେଇକି ରହିବନି। କାହିଁକି ନା ସେଭଳିଆ ଫିଲିଙ୍ଗସ୍ ଆଉ ଆସିବନି। ସେ ତ ଫାର୍ଷ୍ଟ ଟାଇମ୍ ତୁମକୁ ଧୋକା ଦେଇଛି ନା, ଫାର୍ଷ୍ଟ ଟାଇମ୍ ତୁମ ସହିତ ସମ୍ପର୍କ ତୁଟିଛି ନା, ବେଇମାନ କରିଛି ନା। ତ ସେଥିପାଇଁ ଭାଇ, ଆଜିକାଲି ଦୁନିଆରେ କେହି କାହାକୁ ବେଇମାନ କରନ୍ତୁନି, କେହି କାହାକୁ ଧୋକା ଦିଅନ୍ତୁନି। ଆଜି ନ ହେଇଛି, କାଲି ଧରା ପଡ଼ିବ ନିଶ୍ଚୟ। ଆସିକି ଯେମିତି ପିଠି ପଛ ଆଡ଼େ ଚୁଗୁଲି କରିବା, ପିଠି ପଛ ଆଡ଼େ ଆ ନାଁରେ ତା ନାଁରେ ଗାଇବା, ସେସବୁ ଭାଇ କରନ୍ତୁନି। ଉପର ବାଲା ଅଛି ନା, ସେ ଦେଖୁଛି। କିନ୍ତୁ ଥରେ ତା ସହିତ ବେଇମାନ କରୁଛ ସେ ଲୋକ ସହିତ, ଆଉ ନେକ୍ସଟ ଟାଇମ୍ ସେ ଲୋକ ପାଖକୁ ଆସିଲେ ସେ ଲୋକ କ'ଣ ତୁମ ସହିତ ସମ୍ପର୍କ ରଖିବା ପାଇଁ ଚାହିଁବ? ଆଉ ସେ ଆଗ ଭଳି ଫିଲିଙ୍ଗସ୍ ରହିବନି। ସେଥିପାଇଁ କେହି କାହାକୁ ବେଇମାନ କରନ୍ତୁନି, କେହି କାହା ସହିତ ଧୋକାବାଜ କରନ୍ତୁନି। ବୁଝିବା ଲୋକ ଠିକ୍ ବୁଝିବେ।